ପୁଣି ପୁରୀରେ ବୋମାମାଡ଼। ପୁରୀ ଜିଲ୍ଲା ଅଠରନଳା ଛକ ସ୍ଥିତରେ ଗତକାଲି ରାତିରେ 5ଟି ବୋମାମାଡ଼ ହୋଇଛି। ବୋମାମାଡ଼ର ଶବ୍ଦ ଏତେ ପ୍ରଚଣ୍ଡ ଥିଲା ଯେ ଲୋକେ ମଧ୍ୟ ଭୟଭୀତ ହୋଇଯାଇଥିଲେ। କାହିଁକି ନା ଯେଉଁ ଅଠରନଳା ଛକ ସ୍ଥିତ ପ୍ରିୟଙ୍କା ହୋଟେଲ, ଦ ମୋବାଇଲ ୱାର୍ଲ୍ଡ ଏବଂ ନାୟକ କୋଲ୍ଡ ବାର୍ ଦୋକାନ ଉପରକୁ ଲଗାତାର 5ଟି ବୋମାମାଡ଼ ହୋଇଛି। ଘଟଣାସ୍ଥଳରେ ଯେଉଁ ପ୍ରଚଣ୍ଡ ଶବ୍ଦ ହୋଇଛି, ଯାହାଫଳରେ ଯେଉଁ ଗୋପୀନାଥପୁରର ବାବୁଆ ନାୟକ ଘଟଣାସ୍ଥଳରେ ପହଞ୍ଚି ଦେଖିଥିଲେ, ତାଙ୍କ ଦୋକାନ ଉପରେ ବୋମାମାଡ଼ ହୋଇଛି। ବାବୁଆ କହିଛନ୍ତି ଯେ ଗୋପୀନାଥପୁରରେ ଥିବା 27 ଡିସମିଲ ଜମିକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଛି। ସେ କହିଛନ୍ତି ଯେ ତାଙ୍କ ବାପା ଓ ତାତ ଓ ଦାଦା ମିଶି ସମୁଦାୟ 5 ଭାଇ ଅଟନ୍ତି। ତେବେ ଏହି ଜମି ତାଙ୍କ ବାପା ଧୋବା ନାୟକ ଓ ଦାଦା ବଟୁ ନାୟକଙ୍କ ନାମରେ ରହିଛି। ଅନ୍ୟ 3 ଦାଦା ନବ ନାୟକ, କୁଶା ନାୟକ, ଶିବା ନାୟକଙ୍କ ନାମରେ ପଟା ନାହିଁ। ତେଣୁ ଏହି ସେମାନେ ହିଁ ରାଗ ରଖି ଏହି ବୋମାମାଡ଼ କରିଥିବା ସେ କହିଛନ୍ତି। କାରଣ ଗତ 16 ତାରିଖ ଦିନ ହୋଇଥିବା ବୋମାମାଡ଼ ଘଟଣାରେ ମଧ୍ୟ ଏହି 3 ଦାଦାଙ୍କ ପରିବାରର ହାତ ରହିଥିବା ସେ କହିଛନ୍ତି। ସେମାନେ ସୁନୀଲ ନାୟକଙ୍କୁ ହାତ କରି ଏହି ବୋମାମାଡ଼ କରୁଛନ୍ତି ବୋଲି ବାବୁଆ କହିଛନ୍ତି। ସୂଚନା ଅନୁସାରେ ଗତ 16 ତାରିଖ ବିଳମ୍ବିତ ରାତିରେ ଅଠରନଳାରେ ହୋଇଥିବା ବୋମାମାଡ଼ ଘଟଣାରେ ବାବୁଆଙ୍କ ଭାଇ ନୃସିଂହର ପାପା ନାୟକ, ତାଙ୍କ ସ୍ତ୍ରୀ ପ୍ରଭାତୀ ନାୟକ ଗୁରୁତର ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହି ବୋମାମାଡ଼ର ପ୍ରତିଶୋଧ ନେବାକୁ ଯାଇ ନୃସିଂହଙ୍କ ପୁଅ ଆଣ୍ଡା ପାଣ୍ଡା ଅରପ ସଞ୍ଜୟ ନାୟକ ଓ ଅନ୍ୟମାନେ ମିଶି ସୁନୀଲଙ୍କ ସହଯୋଗୀ ମୁକୁନ୍ଦ ମିଶ୍ର ନଗରରେ ରହୁଥିବା ଅଜିତ ସାମନ୍ତରାୟଙ୍କୁ ହାଣି ଦେଇଥିଲେ। ସେ ମଧ୍ୟ ଗୁରୁତର ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଏହି ଘଟଣାରେ ପୁଲିସ ସୁନୀଲଙ୍କ ସହଯୋଗୀ ଥେଣ୍ଟପୁରର ନୀଲୁ ସ୍ୱାଇଁଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ମାତ୍ର ଏହି ବିବାଦ ଥମିନଥିଲା। ଗତକାଲି ପୁଣି ପୁନର୍ବାର ଏହି ବିବାଦ ଉଗ୍ର ରୂପ ନେଇ 5ଟି ବୋମାମାଡ଼ ହୋଇଥିଲା। ତେଣୁ ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ବୋମାମାଡ଼ କିଏ କରିଛି ସେ ନେଇ ତଦନ୍ତ ଚଳାଇଛି। କିନ୍ତୁ ଏହି ବୋମାମାଡ଼ରେ କାହାରି କିଛି କ୍ଷୟକ୍ଷତି ହୋଇନଥିବା ଯାହା ବର୍ତ୍ତମାନ ସୂଚନା ରହିଛି। ନିଶ୍ଚିତ ଭାବରେ ପୁରୀର ଆପଣ ଦେଖିଥିବେ ବହୁତ ଥର ଏମିତି ବୋମାମାଡ଼ ହେଲାଣି। ଆପଣ ପୂର୍ବ ଥର ବି ଜାଣିଥିବେ, ମୁଁ ଭିଡ଼ିଓ ବି ପକାଇଥିଲି ପୁଣି ଏଥର, କାରଣ ପ୍ରକୃତର ଜଣକ ହାତ ରହିଛି ବୋଲି ଯାହା କୁହାଯାଉଛି। କିନ୍ତୁ ଏଇଟା ତଦନ୍ତ ହେଲେ ହିଁ ଜଣାପଡ଼ିବ କାହାର ହାତ ରହିଛି। ରହୁଛି, ନମସ୍କାର।